ଯେତେବେଳେ ଆପଣଙ୍କୁ ଏଠି ସମସ୍ତେ ଭୁଲ ବୋଲି ପ୍ରମାଣ କରିବାକୁ ଲାଗି ପଡ଼ିବେ, ସେତେବେଳେ ଆପଣ ଯେତେ ଚେଷ୍ଟା କଲେ ବି ନିଜକୁ ଠିକ୍ ବୋଲି ପ୍ରମାଣିତ କରିପାରିବେ ନାହିଁ। ଆପଣ ଠିକ୍ ବୋଲି ସେମାନଙ୍କୁ କେବଳ ସମୟ ହିଁ ବୁଝାଇ ପାରିବ। ଆପଣ ଠିକ୍ ବୋଲି, ଆପଣ ଉଚିତ ବୋଲି ସେମାନଙ୍କୁ କେବଳ ସମୟ ହିଁ ଉଚିତ ଜବାବ ଦେଇପାରିବ। ଏ ଦୁନିଆରେ ଅତି ଆପଣାର ବୋଲି କେହି ବି ନାହାନ୍ତି। ଆପଣ ତାଙ୍କ ପାଇଁ ହଜାରେ ଭଲ କାମ କରିଥାନ୍ତୁ ନା କାହିଁକି, ହେଲେ ଗୋଟିଏ ଭୁଲ କାମ ପାଇଁ ଆପଣ ତାଙ୍କ ପାଖରେ ସବୁଦିନ ପାଇଁ ଏକ ଖରାପ ମଣିଷଟେ ପାଲଟିଛି। ଆପଣ ଏଠି ଯେତେ ବି ସମ୍ପର୍କ ଗଢ଼ିବାକୁ ଚେଷ୍ଟା କରନ୍ତୁ, ସମ୍ପର୍କ ସେ ପର୍ଯ୍ୟନ୍ତ ଯୋଡ଼ି ହେବନି, ଯେପର୍ଯ୍ୟନ୍ତ ତାଙ୍କର ଆପଣଙ୍କ ପାଖରେ କୌଣସି ବି ସ୍ୱାର୍ଥ ନଥିବ। ଆମେ ଜନ୍ମ ତ ବହୁତ ପୂର୍ବରୁ ହୋଇଥାଉ, ହେଲେ ବଞ୍ଚିବା ବହୁତ ଡେରିରେ ଶିଖିଥାଉ। ଆଉ ଯେତେବେଳେ ଆମକୁ ବଞ୍ଚିବାର ରାସ୍ତା ମିଳିଯାଏ, ସେତେବେଳେ ସମୟ ବହୁତ ଡେରି ହୋଇଯାଇଥାଏ। ଯେତେବେଳେ ବଞ୍ଚିବାର ରାସ୍ତା ଆମେ ଖୋଜି ପାଇ ଯାଇଥାଉ, ସେତେବେଳେ ସମୟ ଆମଠାରୁ ବହୁତ ଦୂରକୁ ଚାଲି ଯାଇଥାଏ। ତେଣୁ ସମୟ ଥିବା ପୂର୍ବରୁ ବଞ୍ଚିବା ଶିଖିଯାଅ, ନିଜର ବଞ୍ଚିବାର ରାସ୍ତା ଖୋଜି ନିଅ। ଏଠି ସମସ୍ତେ ଯଦି ଖାଲି କହିବାକୁ ପସନ୍ଦ କରନ୍ତି, ତାହେଲେ ଶୁଣିବାକୁ କେହି ବି ନଥିବ। ତେଣୁ ଯେମିତି କହିବାକୁ ପସନ୍ଦ କରୁଛନ୍ତି, ସେମିତି ଶୁଣିବାକୁ ମଧ୍ୟ ପସନ୍ଦ କରନ୍ତୁ। କାହିଁକି ଯଦି ଆପଣ ଶୁଣିବେନି, ତାହେଲେ ଆପଣଙ୍କ କଥା କେହି ବି ଶୁଣିବେନି। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଏଠି କହିବା ବାଲାଠୁ ଶୁଣିବା ବାଲା ମହାନ ହୋଇଥାଏ। ସତରେ ଏଠି ଲୋକମାନେ ବହୁତ ଅଜବ ଅଟନ୍ତି। ଯଦି ଆପଣ ତାଙ୍କ ଇଚ୍ଛା ମାନି ଚଳି ଯଦି କିଛି ତାଙ୍କ କଥାରେ ପଡ଼ି ଭୁଲ କରନ୍ତି, ତାହେଲେ ସେ ଭୁଲକୁ ସେମାନେ ଗ୍ରହଣ କରିନେବେ। କିନ୍ତୁ ଯଦି ଆପଣ ନିଜ ଇଚ୍ଛାରେ କିଛି ବି ଠିକ୍ କରନ୍ତି, ତଥାପି ଆପଣଙ୍କୁ ସେମାନେ ଭୁଲ ବୋଲି ପ୍ରମାଣିତ କରିବା ପାଇଁ ଲାଗି ପଡ଼ିବେ। ହେଲେ ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ, ଏଠି ହଜାରେ ଲୋକ ଯଦି ଭୁଲ ବାଟରେ ଯାଉଛନ୍ତି, ତଥାପି ଆପଣ ଠିକ୍ ବାଟରେ ଚାଲନ୍ତୁ। ଏଠି ଆପଣଙ୍କୁ ଭୁଲ ବୁଝୁଥିବା ଲୋକ ହଜାରେ ଥାଇପାରନ୍ତି, ତଥାପି ଆପଣ ନିଜକୁ ଦୋଷୀ ବୋଲି ଭାବନ୍ତୁ ନାହିଁ। 100 ଖରାପ ଲୋକଙ୍କ ସହ ସମ୍ପର୍କ ରଖିବା ଅପେକ୍ଷା ଏମିତି ଜଣେ ଲୋକଙ୍କ ସହ ସମ୍ପର୍କ ରଖନ୍ତୁ, ଯେ ଆପଣଙ୍କ ପାଇଁ ଉଚିତ ହେଇଥିବ। ଯେ ପର୍ଯ୍ୟନ୍ତ ଆପଣ ଅନ୍ୟମାନଙ୍କ କଥାରେ ଚାଲିବେ, ସେ ପର୍ଯ୍ୟନ୍ତ ଆପଣ ଅନେକ ଦୁଃଖ କଷ୍ଟ ପାଇବେ। ନିଜ ଇଚ୍ଛାରେ ବଞ୍ଚିଲେ ଏକ ଛୋଟ ସଫଳତା ଆପଣଙ୍କୁ ବହୁତ ସାରା ଖୁସି ଦେବ। ଅତୀତର ଦୁଃଖକୁ ମନେ ପକାଇ ନିଜର ବର୍ତ୍ତମାନର ଖୁସିକୁ କେବେ ବି ଅଣଦେଖା କରନ୍ତୁନି। ଆମ ଜୀବନ ସବୁବେଳେ ଆମକୁ ଗୋଟିଏ କଥା ଶିଖାଇଥାଏ, ଏଠି ଆପଣ କାହା ସହ ଦୋସ୍ତି କରନ୍ତୁ କିମ୍ବା ପ୍ରେମ, ହେଲେ କାହାଠୁ ବି ଆଶା ରଖନ୍ତୁନି। ଏଠି ଆପଣ ସେମିତି ବଞ୍ଚିବା ଉଚିତ, ଯେମିତି ଆପଣ ବଞ୍ଚିପାରିବେ। ଯଦି ଆପଣ ସମସ୍ତଙ୍କ ମନକୁ ଖୁସିରେ ରଖିବାକୁ ଚେଷ୍ଟା କରିବେ, ତାହେଲେ ଆପଣ ସବୁବେଳେ ଦୁଃଖରେ ରହିବେ। ହେଲେ ଆପଣ ଯଦି ଅନ୍ୟର ଦୁଃଖକୁ ଶୁଣିବା ଶିଖିଯିବେ, ନିଜର ଦୁଃଖକୁ ଲୁଚି ରଖିବା ଶିଖିଯିବେ, ତାହେଲେ ଆପଣ ବଞ୍ଚିବା ଶିଖିଯିବେ। ଯଦି ଆପଣ ଠିକ୍ ଅଟନ୍ତି, ତାହେଲେ କାହାର କଥା ଶୁଣିବା ଆବଶ୍ୟକ ନାହିଁ। ଆଉ ଯଦି ଆପଣଙ୍କୁ ଲାଗୁଛି କି ଆପଣ ଭୁଲ ଅଟନ୍ତି, ତାହେଲେ ସର୍ବପ୍ରଥମେ ନିଜର ଦୋଷକୁ ଗ୍ରହଣ କରନ୍ତୁ ଏବଂ ନିଜର ଭୁଲକୁ ସଂଶୋଧନ କରନ୍ତୁ। ଶେଷରେ ଗୋଟିଏ କଥା ମନେ ରଖନ୍ତୁ, ସମସ୍ୟା ଯାହା ବି ଆସୁନା କାହିଁକି, କେବେ ବି ପରିସ୍ଥିତିର ହାତରେ ହାତ ପୁଟୁଳା ବନନି, ନଚେତ୍ ସାରା ଜୀବନ ପରିସ୍ଥିତିର ଦାସ ହୋଇ ରହିଯିବେ। ଧନ୍ୟବାଦ। ଯଦି ପ୍ରଥମ ଥର ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ।